नमस्कार ओडिशा प्राइम बुलेटिन को स्वागत करुचे मु बापी खबर आरंभ करबा पूर्वर नजर पकाइ नबा कोन रहिछि आजर टॉप हेडलाइंस सुवर्णपुर जिले रे अभावनीय घटना ससुर घर पछे स्त्री कुहानी स्वामी फरार गुरुतर अवस्था रे मेडिकल रे भर्ती विशाखापाटना बरदा मामिड़ी नक्सल सुरक्षाकर्मी मध्य गुड़ विनिमय गुड़ विनिमय दुई नक्सल निहत घटनास्थल में कम्बिंग अपरेसन जोरदार राज्य कांग्रेस को झटका दल छाड़े सालेपुर विधायक प्रकाश बेहरा जो दल में मिशे से नहीं होनी स्पष्ट न्यूजीलैंड रे नरसंहार घटना गुड़माड़े 49 जनकर मृत्यु होता बेले 9 जन प्रवासी भारतीय निखोज एने स्पष्ट कला न्यूजीलैंड रे थिबा भारतीय दूतावास कालबैशाखी जोगु लागि रहिछि कोहला पाग आसंताकाली हुबरे प्रबल झड़ तूफान सतर्क रहिबाकु निर्देश देला पाणीपाग विभाग एबे संपूर्ण खबर न्यूजीलैंड ख्रीस्टचर्च दुईट मस्जिद में गतकाली गुलीमाड़ होता बेले घटन 9 जन भारतीय निखोज अच्छा न्यूजीलैंड में भारत उच्चायुक्त संजीव कोहली ट्वीट कर 9 जन भारतीय निखोज होगा घटना प्रकाश कर फायरिंग में 49 जनक मृत्यु घटी बेले 20 अधिक लोक गुरुतर आहत होती ए घटना जड़े व्यक्ति अभियोग लगता बेले आउ 3 जन संदिग्ध को पुलिस गिरफ करी तेज गुलिकाण्ड में अल्पके बर्ती जाती न्यूजीलैंड गस्तरे जाता बांग्लादेश क्रिकेट टीम ये घटना रे अनेक गुरुतर आहत होता खबर आसूसी तेज तेज कहु कि आक्रमणकारी कला कपड़ा पिंधा सह हेलमेट पिंधि मस्जिद भितर को पशिते न्यूजीलैंड पुलिस संपूर्ण अंचल को एवं घेरी रही आसवा परवर्त खबर को आंध्र प्रदेश विशाखापाटना जिलार बोरदा मामिड़ जंगल में नक्सल सुरक्षाकर्मी मध्य गुड़ विनिमय होती दुईज नक्सल निहत होता बेले जड़े सुरक्षाकर्मी आहत होती घटनास्थल दुईट देशी बंधुक जबत कर तेज गतल विलंबित रात में आंध्र प्रदेश पुलिस ग्रेहाउंड जवान और सीआरपीएफ जवान मिलित भाव में बोरदा मामिड़ जंगल में कम्बिंग अपरेसन करते समय प्राय 20 जन नक्सल संघबद्ध भाव से आक्रमण करते सुरक्षाकर्मी यार पलटा जवाब देते नक्सल नेता सुधीर नेतृत्व में यह आक्रमण होता विशाखापाटना पुलिस सूचना दी निर्वाचन पूर्वरु कांग्रेस को लगी आउ एक झटका बहु कल्पना जल्पनार अंत घटाई कांग्रेस छाड़ सालपुर विधायक प्रकाश चंद्र बेहरा से इस्तफा पत्र कांग्रेस अध्यक्ष राहुल गांधी को पठाई देखते प्रकाश इस्तफा पत्र में लिखिज कांग्रेस नेतृत्व बारंबार अपमानित करुच्छी तेरे कटक जिला सभापति पदर हटाई दि जाता अभियोग को पीसीसी सभापति शुणुते से आज लिखिंट कि 20 वर्ष धरी कांग्रेस काम करु दल मत अवहेला कला से दुखर सहित मु दल प्राथमिक सदस्य पदर इस्तफा देती कांग्रेस इस्तफा देवा प्रकाश कहते दल में बारंबार अपमानित हो आसली तेज प्राय वर्षे है दलय चिन्ह व्यवहार करी प्रकाश बीजेपी रे जोग देवा नहीं चर्चा होने कहते कि बंधु शुभेच्छु और समर्थकों से आलोचना करने क्यों दल को जी से नहीं से निष्पत्ति ने दिने दुई दिन भितर एने निष्पत्ति ने तेज बहुत दिन शुणा जाता है प्रकाश बेहरा कांग्रेस छाड़ी बीजेडी जोगदेवे तेज गत खबर आ से बीजेडी जोगदेवार कार्यक्रम रही तेज गत खबर आ से बीजेपी जोगदेवार कार्यक्रम रही गत खबर अनुजाई से आज नुआ दिल्ली में बीजेपी में मिशे प्रकाश पूर्व नवदास कांग्रेस छाड़ी नव झारसुगुड़ा विधायक थे कांग्रेस इस्तफा देवा से विधायक पदर इस्तफा देते से बीजेडी में सामिल होती से दल विरोधी कार्यपाई सुंदरगढ़ विधायक जोगेश सिंह को कांग्रेस निलंबन करापर से दलर इस्तफा दे विधायक पदवी छाड़े आसवा परवर्ती खबर को राजधानी ठीक 12 किलोमीटर पछक आसिले खुद मंत्री महारथी निर्वाचन मंडली पिपिल ब्लॉक गोविंदपुर जयसपाटना ग्राम रास्ता कड़े देखा मिले भंगा कुड़िया आ से भंगा कुड़िया रोचान वृद्धा दंपति दिने कि ओलीए नुहे दीर्घ 10 वर्ष हो पक्षाघात रोग में छटपट हो वृद्ध आ सबुपर मुंड गुंजा को घर टीए ना बेले भंगा कुड़िया बीतुची एम जीवन देखा ग्राउंड जीरो रिपोर्ट राज्य केन्द्र सरकार योजना हेले सबु योजना एटी सात सपन खोद मंत्री महारथी नाक तले एटी रोगी भोगुची जम जंत्रणा दिने कि ओलीए नुहे दीर्घ 10 वर्ष हेब पक्षाघात रोग में छटपट होती वृद्ध आ सबुपर एटी मुंड गुंजा को घर टीए ना बेले भंगा कुड़िया बीतुची एम जीवन आज को दीर्घ 10 वर्ष हेब कुष्ठ रोग में पीड़ित हो असह्य जंत्रणार छटपट होता
ବାହୁରି ବନ୍ଧୁକର ନା ଚିକିତ୍ସା ପାଇଁ ଅଛି ସରକାରୀ ସହାୟତା, ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଘର। ତେବେ ଦୁଃଖ କଷ୍ଟରେ ଦିନ କାଟୁଥିବା ଏହି ବୁଢ଼ା ବୁଢ଼ୀଙ୍କ ପାଇଁ ସବୁ ଯୋଜନା ଯେମିତି ଏକ ପ୍ରକାର ପ୍ରହସନ ପାଲଟିଛି। ତେବେ ଉଭୟ ଦମ୍ପତିଙ୍କ ବୟସ 70ରୁ ଉର୍ଦ୍ଧ୍ୱ ହୋଇସାରିଥିବା ବେଳେ କେବଳ ସ୍ତ୍ରୀ ସୁଲୋଚନାକୁ 300 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ ଆଉ କୌଣସି ସରକାରୀ ସହାୟତା ମିଳୁନାହିଁ। ଜୀବନର ଅପରାହ୍ନରେ ପହଞ୍ଚିଥିବା ବା ପକ୍ଷାଘାତ ରୋଗରେ ପୀଡ଼ିତ ଥିବା ବାଉରି ବନ୍ଧୁକୁ ନା ମିଳୁଛି ଭତ୍ତା, ନା ମିଳୁଛି ଚିକିତ୍ସା ପାଇଁ ସହାୟତା। ତେବେ 15 ବର୍ଷ ତଳେ ସରକାରଙ୍କ ତରଫରୁ 4 ଡିସିମିଲ୍ ଜାଗା ମିଳିଥିବା ବେଳେ ବିଜୁ ପକ୍କାଘର ମାଧ୍ୟମରେ ଘରଟିଏ ନିର୍ମାଣ କରିବା ପାଇଁ ଅର୍ଥ ମଧ୍ୟ ମିଳିଥିଲା। ହେଲେ ପ୍ରଶାସନ ଓ ଦଲାଲମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଘର ହେବା ତ ଦୂରର କଥା, ମିଳିଥିବା ଅର୍ଥକୁ ମଧ୍ୟ ଆତ୍ମସାତ କରିଦେଇଥିଲେ ଦଲାଲମାନେ। ତେବେ ଚିକିତ୍ସାର ସହାୟତା ହେଉ କିମ୍ବା ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ପାଇଁ ହେଉ, ବାରମ୍ବାର ପ୍ରଶାସନଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ବୃଦ୍ଧା ଦମ୍ପତି। ତାକୁ ଖାଲି କେବଳ ଟଙ୍କା ମିଳୁଛି ଯେ ଭକ୍ତା ଟଙ୍କା, ତା ଛଡ଼ା ଆଉ କିଛି ମିଳୁନାହିଁ। ତାପରେ ସେ ଚଳିବେ କିପରି, କିଛି ସହଯୋଗ ଯଦି ସରକାର ନ ମିଳିବ ତାହେଲେ ସେମାନେ ଉପକୃତ ହୋଇପାରିବେନି, ବଡ଼ ହତାଶ ହୁଅନ୍ତି। ତାଙ୍କ ପାଇଁ କିଛି ଗୋଟେ ମିଳିବୁ ତାପରେ ସେ ଉପକୃତ ହୁଅନ୍ତୁ, ଟିକିଏ ବଡ଼ ହତାଶ ହୁଅନ୍ତି। ବୁଢ଼ୀକି ଦେଖ, ବୁଢ଼ାଙ୍କୁ ଦେଖ କେମିତି ହତାଶ ହୁଅନ୍ତି, ଘର ନାହିଁ, ଦୁଆର ନାହିଁ, ଖାଇବାକୁ ନାହିଁ, ବଡ଼ କଦୁରୀଜ ହୁଅନ୍ତି। ଟିକିଏ ଉପକୃତ ହେବ ଯଦି ସରକାର କିଛି ସୁବିଧା ମିଳିବ, ଆଉ ରେସନ କାର୍ଡ଼ ଖଣ୍ଡକ, ତାପରେ ତାଙ୍କ ପାଇଁ କିଛି ଘର ଟିକିଏ ବାସସ୍ଥାନ ଟିକିଏ କରିଦେଲେ ଏତିକି ଟିକିଏ ଉପକୃତ ହେବେ। ପ୍ରଭୁ ସରକାର ତରଫରୁ ଆମେ କିଛି ପାଇନୁ, ଗରିବ ଲୋକ ପ୍ରଭୁ ମାଗିକି ଖାଉଛୁ, କିଛି ଦେଉନାହାନ୍ତି। ଇର ଚପଡ଼ିଛି, ପୁଅ ଚପଡ଼ି ଥଣ୍ଡା ହେଇଛି, କ'ଣ ଘା ହେଇଯାଇଛି ଗୋଡ଼ ହାତ, ପଇସା କେଉଁଠୁ ଆଣୁଛନ୍ତି? ସେଇ ଆଡ଼ ଠାରୁ ଆଣିକିରି ଇଏ କରିବା କଥା ହେବା ଆଉ। ଆଜ୍ଞା, ମୋର କିଛି ନାହିଁ, ଜମି ନେଇ ବାଡ଼ି ନେଇ ଭଗବାନ ଖଣ୍ଡକ ସରକାର ଦେଇଛନ୍ତି 4 ଡିସିମିଲ୍ ଜାଗା। ଆଉ ଏବେ ମଧ୍ୟ ଚାଉଳ ଗଣ୍ଡା ଦେଉଥିଲେ ନା କାଟି ଦେଇଛନ୍ତି, ଆଉ ଭତ୍ତା ଦେଇଛନ୍ତି 300 ଟଙ୍କା ମାସକୁ ଦେଉଛନ୍ତି, ଆଉ କ'ଣ କରିବି ସେ ଆଜ୍ଞା କ'ଣ? ନାଇଁ ଆଜ୍ଞା, 300 ଟଙ୍କାରେ କ'ଣ ଗୁଜାରୁ ମିଟିବ? ଆମେ 2-3 ଜଣ ଲୋକ ଚଳିବା ପାଇଁ, ତେଣୁ ଆଜ୍ଞା ସେ ବିକ ମାଗିକି ଚଳିଲା ଭଳିଆ ଆଜ୍ଞା ଚଳୁଛି, ଆଉ କ'ଣ କରିବି ସତ କଥା। ତେବେ ଏନେଇ ଆମ ପ୍ରତିନିଧି ପହଞ୍ଚିଥିଲେ ବୃଦ୍ଧ ଦମ୍ପତିଙ୍କ ପାଖରେ। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ବାହୁରି ବନ୍ଧୁକୁ ଦେଖିସାରିବା ପରେ ମାନବିକତାର ପରିଚୟ ଦେଖାଇ ଖବର ସଂଗ୍ରହ ବନ୍ଦ କରି ସଙ୍ଗେ ସଙ୍ଗେ ବିଡ଼ିଓଙ୍କୁ ସାକ୍ଷାତ କରିଥିଲେ, ଆଉ ଉଦ୍ଦେଶ୍ୟ ଥିଲା ଅସହାୟ ବାହୁରି ବନ୍ଧୁକୁ ସହାୟତା କରିବା। ତେବେ ଏକ କର୍ତ୍ତବ୍ୟନିଷ୍ଠ ଅଫିସର ଭାବେ ତତ୍କ୍ଷଣାତ୍ ବିଳମ୍ବ ନକରି ବୃଦ୍ଧଙ୍କ ଚିକିତ୍ସା ନିମନ୍ତେ ନିଜ ପକେଟ୍ରୁ ଅର୍ଥ ବାହାର କରି ବାହୁରି ବନ୍ଧୁକୁ ମେଡିକାଲ ପଠାଇ ଚିକିତ୍ସା କରିଥିଲେ, ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ବିଡ଼ିଓ ମହୋଦୟ। ବାହୁରି ବନ୍ଧୁ ମଲ୍ଲିକ ବହୁତ ଦିନ ହେଲା ମୁଁ ପଞ୍ଚାୟତ ସରପଞ୍ଚ ହୋଇକି ଆସିଲା ପରେ ତାଙ୍କ ଗ୍ରାମର ଆମ ୱାର୍ଡ଼ ମେମ୍ବର ମୋତେ 2-3 ଥର ଫୋନ୍ କରି ଜଣାଇଲେ ବାହୁରି ବନ୍ଧୁ ବିଷୟରେ, ଏବଂ ମୁଁ ବାହୁରି ବନ୍ଧୁ ବିଷୟକୁ ତାଙ୍କ ଘରଟିକି ଯାଇ ଦେଖିଲି, ଏବଂ ଆମର ପଞ୍ଚାୟତରେ ରାସନ କାର୍ଡ଼ ପାଇଁ ଫର୍ମ ଆପ୍ଲାଏ ହେଲା, ଏବଂ ମୁଁ ଆଗରୁ ବି 2 ଥର ଖଣ୍ଡେ ଏମାଇଙ୍କୁ କହିଥିଲି ଆଜ୍ଞା ବାହୁରି ବନ୍ଧୁର ଆଧାର କାର୍ଡ଼ ଏବଂ ତା'ର ସବୁ କାଗଜପତ୍ର ଦେଇଥିଲି ଏମାଇଙ୍କି କରିବା ପାଇଁ, ଏମାଇ କହିଲେ ଯେ ହଁ ହେଇଯିବ ବୋଲି। ତାପରେ ରାସନ କାର୍ଡ଼ ଯେତେବେଳେ ଆମର ଆପ୍ଲାଏ ହେଲା, ସେ ଫର୍ମ ଗୋଟେ ବାହୁରି ବନ୍ଧୁ ନାଁରେ ଫିଲ୍ଅପ୍ କରି ମୁଁ ପକେଇଥିଲି, ସେଥିରେ ବି ହେଇପାରିଲାନି। ଇନକ୍ୱାରି କ'ଣ କଲେ କ'ଣ ନାହିଁ ମୁଁ ସେ କଥା ଆଜ୍ଞା କହିପାରିବିନି, ଠିକ୍ସେ ଇନକ୍ୱାରି ବି ଆମ ପଞ୍ଚାୟତରେ ହେଇପାରିଲାନି। ଏବଂ ବାହୁରି ବନ୍ଧୁ ମୋ ପାଖକୁ 2-3 ଥର ପଞ୍ଚାୟତ ଅଫିସ୍ ଆସିବା ପରେ ସେ ଗୋଷ୍ଠୀର ଆମର ପଞ୍ଚାୟତରେ ରାସନ ଜିନିଷ ଦିଆହେଉନି, ସେଇଟା ଦିଆହେଉଛି ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ, ସେଠି ଗୋଷ୍ଠୀ ଦେଉଛନ୍ତି, ଏବଂ ସେ ଗୋଷ୍ଠୀର ଯିଏ ବାଣ୍ଟୁଛନ୍ତି ରାସନ ଜିନିଷ, ମୁଁ ତାଙ୍କୁ ଫୋନ୍ କରିଥିବାରୁ ସେ ବାହୁରି ବନ୍ଧୁକୁ 10 କିଲୋ ଲେଖା ଚାଉଳ ଏମିତି 4 ମାସ ଦେଇଛନ୍ତି। ଆଉ ଏବେ ବୁଢ଼ା ଲୋକ ତ ସେ ଆସିପାରୁନି, ତାଙ୍କ ଦେହ ଅସୁସ୍ଥ, ଏମିତି ଅଛି ଆଉ। ମୁଁ ବ୍ଲକରେ ଏମ୍ଆଇଙ୍କି ଜଣାଇଥିଲି, ଆଉ ଆମର ପୂର୍ବରୁ ଥିଲା ଆମର ବିଡ଼ିଓ ଯେ ଶ୍ୟାମସୁନ୍ଦର ଟୁଡ଼ୁ, ତାଙ୍କ ବି ଅବଗତି କରିଥିଲି, ସେ କହିଲେ ହଁ ଏମ୍ଆଇଙ୍କି କୁହ କରିଦେବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ପ୍ରତିନିଧି ଭାବେ ଆମ୍ଭେ ଓ କର୍ତ୍ତବ୍ୟନିଷ୍ଠ ବ୍ଲକ ଅଧିକାରୀ ଭାବେ ବିଡ଼ିଓ ମହୋଦୟଙ୍କ ପରି ଯଦି ସମସ୍ତେ ନିଜ କାର୍ଯ୍ୟ ଠିକ୍ରେ ତୁଲାଇ ପାରନ୍ତେ, ତେବେ ରାଜ୍ୟରେ ଥିବା ହଜାର ହଜାର ବାହୁରି ବନ୍ଧୁଙ୍କ ମୁହଁରେ ହସ ଫୁଟିପାରନ୍ତା। ପିପିଲିରୁ ବସନ୍ତ ଖଣ୍ଡାୟତ ରାୟଙ୍କ ସହ ବ୍ୟୁରୋ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। ଗରିବ ଅସହାୟମାନଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା,
ହେଲେ ସବୁ ଯୋଜନା ସତେ ଯେମିତି ଫେଲ୍ ମାରିଛି ଗୋଟେ ନିରୀହ ଅସହାୟ ଶିଶୁ ପାଖରେ। ଆଗକୁ ବଢ଼ିବାର ଇଚ୍ଛା ଥିଲେ ବି ସାଙ୍ଗସାଥୀମାନଙ୍କର ଟାହିଟ ପରା ସାଙ୍ଗକୁ ଅସହ୍ୟ ଯନ୍ତ୍ରଣା ଆଗକୁ ବଢ଼ିବାକୁ ଦେଉନାହିଁ। ଦେଖିବା ରିପୋର୍ଟରୁ। ଗଞ୍ଜାମ ଜିଲ୍ଲା ବେଲକୁଣ୍ଟା ବ୍ଲକ ଉଡୁରା ପଞ୍ଚାୟତ ସୁତମୁସର ଗ୍ରାମର 10 ବର୍ଷର ଚିନ୍ମୟ ପରାଡ଼। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ଚିନ୍ମୟ 10 ବର୍ଷ ହେବ ଜିଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ବିଦ୍ୟାଳୟରେ ବି ନିଜ ସହପାଠୀମାନେ ଚିନ୍ମୟକୁ ସାଙ୍ଗରେ ଖେଳାଉନଥିବା ବେଳେ ଟାହି ଟାପରା ମଧ୍ୟ କରୁଛନ୍ତି। ତେବେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ଚିନ୍ମୟ ଏ କଷ୍ଟରୁ ଉଦ୍ଧାର କର ବୋଲି ନିଜ କୋହଭରା କଣ୍ଠରେ ମାଆକୁ କହୁଛନ୍ତି। ତେବେ ଚିନ୍ମୟ ଜନ୍ମ ହେବାର 6 ମାସ ପରେ ଜିଭଟି ଧୀରେ ଧୀରେ ବଢ଼ିବାରେ ଲାଗିଛି। ତାକୁ ପ୍ରଥମେ ବ୍ରହ୍ମପୁର ଓ ସେଠାରୁ କଟକରେ ଚିକିତ୍ସା କରାଗଲା। ତଥାପି କୌଣସି ସଫଳତା ନ ମିଳିବାରୁ ଆନ୍ଧ୍ରପ୍ରଦେଶ ପୁଟପର୍ତ୍ତିକୁ ନିଆଗଲା। ହେଲେ ସେଠାରେ ବି ଭଲ ନ ହେବାରୁ ଶେଷରେ କଟକରେ ଅସ୍ତ୍ରୋପଚାର କରାଗଲା ଚିନ୍ମୟର। ତଥାପି ଚିନ୍ମୟର ସମସ୍ୟା କମିବାର ନାଁ ନେଉନାହିଁ। ଚିନ୍ମୟର ଚିକିତ୍ସା ପାଇଁ ଯାହା କିଛି ଅର୍ଥ ଥିଲା ସେତକ ବି ବିକ୍ରି ଓ ଧାର କରଜ ହୋଇ ଡାକ୍ତରଖାନାକୁ ନେଇଯାଇଥିଲେ ବି କିଛି ସୁଫଳ ମିଳୁନାହିଁ। ଅଧିକ ଚିକିତ୍ସା ଓ ଧାର କରଜ ଯିବାକୁ ବାପା ନଣ୍ଡା ଦାଦନ ଖଟିବାକୁ ରାଜ୍ୟ ବାହାରକୁ ପଳାଇଥିବା ବେଳେ ମା ମାଳା ପୁଅକୁ ନେଇ ଦୁଃଖରେ ଜୀବନ କାଟୁଛନ୍ତି। ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସବୁ ଯୋଜନା ଏଠି ଦିଗହରା ବା ଚିନ୍ମୟ ପାଇଁ ପ୍ରହସନ ପାଲଟିଛି। ଧାର କରଜ ଅଧିକ ଚିକିତ୍ସା ସହ ପେଟ ପାଟଣା ପାଇଁ ଦାଦନ ଦୁଃଖ ନୟାନ୍ତ କରିସାରିଲାଣି ଚିନ୍ମୟର ପରିବାରକୁ। ଏତେ ପରେ ବି ଚିନ୍ମୟ ପାଠପଢ଼ା ଛାଡ଼ିନି, ଚାହିଁ ବସିଛି ପ୍ରଶାସନଙ୍କ ସାହାଯ୍ୟ ବା କୌଣସି ବଦୟନ ବ୍ୟକ୍ତିର ସାହାଯ୍ୟକୁ। ତେବେ ସରକାର ଚିନ୍ମୟର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲେ ନିରୀହ ପିଲାଟିର ମୁହଁରେ ହସ ଫୁଟିପାରନ୍ତା। ମୟୂରଭଞ୍ଜରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଆସିବା ପରବର୍ତ୍ତୀ ଖବରକୁ। ପାଲଲଢ଼ା 149 ନମ୍ବର ଜାତୀୟ ରାଜପଥ ଢିମିରିଆ ଛକ ନିକଟରେ ଦୁର୍ଘଟଣା ଘଟିଛି। 2 ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 2 ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ପାଲଲଢ଼ା ପଟୁ ଏକ ସ୍ପେଣ୍ଡର ବାଇକ୍ ଓ ବିପରୀତ ଦିଗରୁ ଆସୁଥିବା ଏକ ପଲ୍ସର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ସ୍ପେଣ୍ଡର ଆରୋହୀ ଈଶ୍ୱରନଗର ଗ୍ରାମର ନିରୁଡ଼ ରାଜହଂସ, ଅନ୍ୟ ମୃତକଙ୍କ ପରିଚୟ ମିଳିପାରି ନାହିଁ। ତେବେ ଘଟଣାସ୍ଥଳରେ ପାଲଲଢ଼ା ପୋଲିସ ଅଗ୍ନିଶମ ବିଭାଗ ପହଞ୍ଚି ମୃତ ଶରୀର 2ଟିକୁ ଜବତ କରି ପାଲଲଢ଼ା ଡାକ୍ତରଖାନାକୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା ତାହା ଏବେ ତଦନ୍ତ କରୁଛନ୍ତି। ସେପରି ବୌଦ୍ଧ 57 ନମ୍ବର ଜାତୀୟ ରାଜପଥର ମୁର୍ଶୁଣ୍ଡି ଛକ ନିକଟରେ ବାଇକ୍ ଓ ସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ମୁର୍ଶୁଣ୍ଡି ଗ୍ରାମର ପରକ୍ଷିତ ମହାକୁଡ଼। ତେବେ ଘଟଣାସ୍ଥଳରେ ବୌଦ୍ଧ ପୁଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରିବା ସହ ମୃତ ବ୍ୟକ୍ତିଙ୍କର ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପରି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବାଉଁଶଲଡ଼ିଠାରେ ଘରୋଇ ବସ୍ ଧକ୍କାରେ ଜଣେ ମତ୍ସ୍ୟ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ନାମ ଶାମସୁଲ ମଣ୍ଡଳ। ସେ କୋଲକାତାର ମୁର୍ଶିଦାବାଦ ଜିଲ୍ଲା ଭୂତନାଥ ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ମା ଲକ୍ଷ୍ମୀ ନାମକ ଏକ ଘରୋଇ ବସ୍ ବ୍ରହ୍ମପୁରଠାରୁ ଭଞ୍ଜନଗର ଯିବାବେଳେ ବାଉଁଶଲଡ଼ିଠାରେ ଶାମସୁଲ ନିଜ ଗାଡ଼ିରେ ଯିବା ସମୟରେ ତାଙ୍କୁ ଧକ୍କା ଦେଇଥିଲା ବସ୍ଟି। ତେବେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଆସିବା ପରବର୍ତ୍ତୀ ବଡ଼ ଖବରକୁ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯୁବ ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କଟିକଟାଠାରୁ କୁଳିଆ ପର୍ଯ୍ୟନ୍ତ ମାହାଙ୍ଗା ପରିବର୍ତ୍ତନ ପାଇଁ ପରିବର୍ତ୍ତନର ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାରେ ସାମିଲ ହୋଇଥିଲେ ବରିଷ୍ଠ ବିଜେପି ନେତା ସମୀର ଦେ, କଟକ ଜିଲ୍ଲା ବିଜେପି ସମ୍ପାଦିକା ଜାଗ୍ୟ ସିଂ ଜେନା, ସମୀର ସାମଲ ପ୍ରମୁଖ ବହୁ ବିଜେପି ନେତା ଏଥିରେ ସାମିଲ ହୋଇଥିଲେ। ଏହି ପରିବର୍ତ୍ତନ ପଦଯାତ୍ରାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 915 ୱାର୍ଡରୁ 9,150 ଜଣ ବିଜେପି ଯୁବ ମୋର୍ଚ୍ଚାର ଯୁବକମାନେ ଯୋଗ ଦେଇଥିଲେ। ତେବେ ଆଗାମୀ 2019 ସାଧାରଣ ନିର୍ବାଚନରେ ମାହାଙ୍ଗା ମାଟିରୁ ବର୍ତ୍ତମାନର ଥିବା ଜନପ୍ରତିନିଧିଙ୍କୁ ହଟାଇବା ସହ ମାହାଙ୍ଗାକୁ ଏକ ସ୍ୱଚ୍ଛ ଦୁର୍ନୀତିମୁକ୍ତ ବିକଶିତ ମାହାଙ୍ଗା ଗଠନ କରିବା ସହ ବେରୋଜଗାର ହଟାଇବା ଏହି ପଦଯାତ୍ରାର ଲକ୍ଷ୍ୟ ବୋଲି ଯୁବ ବିଜେପି ନେତା ଶାରଦା ପ୍ରଧାନ କହିଛନ୍ତି। ଆଜି ମାହାଙ୍ଗାର ବେରୋଜଗାର ବେକାରୀ ଯୁବକମାନେ ଅଛନ୍ତି,
ଏବଂ ଏ ଯେଉଁ ଦୁର୍ନୀତିମୁକ୍ତ ସ୍ୱଚ୍ଛ ବିକଶିତ ସ୍ୱାଭିମାନ ମହାଙ୍ଗା ଗଠନ କରିବା ପାଇଁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା 915 ୱାର୍ଡ଼ରୁ 9150 ଯୁବକ ଶପଥ ନେଇଛନ୍ତି, ସଂକଳ୍ପ ନେଇଛନ୍ତି ଆଗାମୀ 2019 ସାଧାରଣ ନିର୍ବାଚନରେ ମାହାଙ୍ଗାର ସ୍ୱାଭିମାନ ପାଇଁ, ମାହାଙ୍ଗାର ପରିବର୍ତ୍ତନ ପାଇଁ, ଏକ ବିକଶିତ ମାହାଙ୍ଗା ପାଇଁ, ପ୍ରଥମେ ବିଦେଶିକିଆ ମାହାଙ୍ଗା ମାଟିରୁ ହଟାଇବା ପାଇଁ ଆଜି ଯୁବକମାନେ ଶପଥ ନେଇଛନ୍ତି। ଏଥିରେ 9150 ଜଣ ଯୁବକ ପଞ୍ଜୀକୃତ ଯୁବକମାନେ, ବିଭିନ୍ନ ଦଳ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ଜାତି, ବିଭିନ୍ନ ଧର୍ମର ଯୁବକମାନେ ଆଜି ସାମିଲ ହୋଇଛନ୍ତି ତାଙ୍କର ହକ୍ ପାଇଁ, ତାଙ୍କର ନାର୍ଯ୍ୟ ଦାବି ପାଇଁ, ମାହାଙ୍ଗାର ସ୍ୱାଭିମାନ ପାଇଁ, ମାହାଙ୍ଗା ମାଟିରୁ ବିଦେଶୀ ହଟାଇବା ପାଇଁ ଆଜି ସାମିଲ ହୋଇଛନ୍ତି। ଆମେ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହୋଇଛୁ। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ଶହଶହ ଯାତ୍ରୀ ଆସୁଥିବା ବେଳେ ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ ପଥପ୍ରାନ୍ତ ସୁବିଧା କେନ୍ଦ୍ର ନିର୍ମାଣ ହୋଇଛି। ରାଜ୍ୟରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ସ୍ଥାନମାନଙ୍କରେ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର କାର୍ଯ୍ୟକାରୀ କରୁଥିବା ବେଳେ ସେଥିମଧ୍ୟରୁ ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ କପିଳାସ ପାଦଦେଶରେ ଏହି ସୁବିଧା କେନ୍ଦ୍ର ନିର୍ମାଣ କରାଯାଇଛି, କିନ୍ତୁ ଅଧିକାଂଶ ସମୟରେ ଜିଲ୍ଲା ପୂର୍ତ୍ତ ବିଭାଗ ଏବଂ ବିଦ୍ୟୁତ୍ ବିଭାଗର ଉଭୟଙ୍କୁ ଦୋଷ ଲଦାଲଦି ଭଳି ଅଭାବନୀୟ କାର୍ଯ୍ୟପନ୍ଥା ଯୋଗୁଁ ଅନେକ ଦିନ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହେବା ଫଳରେ ଶହଶହ ସଂଖ୍ୟକ ଆସୁଥିବା ପର୍ଯ୍ୟଟକମାନେ ଏଭଳି ଅବ୍ୟବସ୍ଥା ଦେଖିବା ଫଳରେ ପର୍ଯ୍ୟଟକ ମଧ୍ୟରେ ଏବେ ଅସନ୍ତୋଷ ଦେଖାଦେଇଛି। ଆସିବା ପରବର୍ତ୍ତୀ ଖବରକୁ। କନ୍ଧମାଳ ଜିଲ୍ଲା ରାଇକିଆ ପୋଲିସକୁ ମିଳିଛି ବଡ଼ ସଫଳତା। କୌଣସି ସୂତ୍ରରୁ ଖବର ପାଇ ରାଇକିଆ ଥାନା ଅଧିକାରୀ ନରେଶ କୁମାର ସାହୁ ଏକ ଟିମ୍ ଗଠନ କରି କତିଙ୍ଗିଆ ପଞ୍ଚାୟତ ରିଷିଗୁଡ଼ା ଗ୍ରାମରେ ବନ୍ଧୁକ କାରଖାନା ଉପରେ ଚଢ଼ାଉ କରିଥିଲେ। ସେଠାରେ ଜଣକୁ ଗିରଫ କରିଛନ୍ତି। ଗିରଫ ଜଣକ ମୁନିବର ମଲ୍ଲିକ ଏବଂ ଦୁଇଟି ଦେଶୀ ବନ୍ଧୁକ ସହ ସାମଗ୍ରୀ ଜବତ କରାଯାଇଛି। ତେବେ ଥାନାଧିକାରୀ ନରେଶ କୁମାର ସାହୁ, ସେକେଣ୍ଡ ଅଫିସର ବିଜୟ କୁମାର ସିଂ, ହାବିଲଦାର ହେମନ୍ତ ପ୍ରଧାନ, ଅସୀମ ମୁନିବର ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଳନା କରିଛନ୍ତି। ମୁଁ ପ୍ରାୟ 7-8 ବର୍ଷ ଭିତରେ ଲୁହା ବଜାଇ ଶିଖିଲି। ଏମିତି ହେଇକି ଏଇଟା ଖାଲି ମରାମତି ଜାଣିଥିଲି, କିଛି ପୁରା କଣ୍ଠ କରିବାନି। ନୂଆ ବନ୍ଧୁ ନଥିଲ? ବନ୍ଧୁ ନା ବନ୍ଧୁକ ତମ ପାଖରୁ ସିଜ୍ ହେଇଛି? ସେଇଟା ଗାଡ଼ି ଛାଡ଼ୁ ଆଣିଛି ମୋର ଥିଲି। କିଏ ଦେଇଥିଲା ତମକୁ? ନା କିଏ କୁଆଡ଼େ, ସେ କ'ଣ ମାନେ କ'ଣ ଦେଇଥିଲା ସେଇଟା ମୁଁ ଦେଖି। ତମ ଆଗରୁ କେତେ ବର୍ଷ ହେଲା ବନ୍ଧୁ? ନାଇଁ ଆଗରୁ ନାହିଁ, ସେଇଟା ଭୁଲ ହେବାର 3-4 ବର୍ଷ ହେଲା। 3-4 ବର୍ଷ ହେଲା? କେତେଟା ବନେଇଛ? ନାଇଁ ସେଇଟା ପୁରା ବନେଇନି, ଆର ମୁଁ କରିବା ସେଇଟା। ମୁଁ 6-7 ବର୍ଷ ଲୁହା ବଜେଇଛି, 3-4 ବର୍ଷ ଶିଖିଲି ଯେ କ'ଣ ପୁରା ବନେଇଥିଲି, କୋଟା କୋଟା ପୁରା ବନେଇଥିଲେ ସେଇଟା ଜାଣିବି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ ସମୟ ଏବେ ବ୍ରେକ୍ର।